ଆଚରଣ ଲାଳନ ଖୋଲା ରଖନ୍ତୁ। ସମସ୍ତ ଅନୁଶାସନ ଲଗାଇବା କିମ୍ବା ଭୁଲିବା ସାମାନ୍ୟ ସ୍ଥଗିତ ରଖନ୍ତୁ। ବର୍ତ୍ତମାନ ଲୁଡ଼ା ବିନ୍ସ କୋଶଳା ଧନିଆ ପାଳଙ୍ଗ ଆଦି ଅମଳ ପାଇଁ ଉପଯୁକ୍ତ ହୋଇଥିଲେ ତୁରନ୍ତ ଅମଳ କରି ନିଅନ୍ତୁ। ବାଇଗଣ ଗୋଲାପ ବାଇଗଣ ଖୁବୁଲି ବନ୍ଧୁ ବର୍ଗଲି କ୍ୟାପ୍ସିକମ୍ ଆଦି ଫସଲର ତରଭରାର ଧଳା ଜର ଓ ବାଉଁଶ ଘୋଡ଼ାରୁ ଘୋଡ଼ାଇ ବର୍ଷା ଜଳରୁ ରକ୍ଷା କରନ୍ତୁ। ଅଧିକ ସୂଚନା ପାଇଁ ନିକଟସ୍ଥ କୃଷକ ପାଣିପାଗ ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ ଆସନ୍ତା 5 ତାରିଖ ଠାରୁ ଯେଉଁ ବର୍ଷା ଆଉ ବାତ୍ୟାର ଭୟ ଦେଖାଦେଇଛି, ଯେଉଁଟାକି ଚାଷୀଙ୍କ ମନରେ ଏକ ପ୍ରକାର ଛନକା ପଶିଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କୃଷି ବିଭାଗକୁ କୁହାଯାଇଛି ଯେ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଆନ୍ତୁ ଆଉ ଚାଷୀମାନଙ୍କୁ ସଚେତନତା କରନ୍ତୁ, କଟାଯାଇଥିବା ଧାନକୁ ଢେପ ଜାଗାକୁ ଆଣନ୍ତୁ। ତେବେ ସିଧାସଳଖ ଯିବା, ଆମେ ଅଛୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଗଙ୍ଗାପୁର ଗ୍ରାମ ପଞ୍ଚାୟତରେ ଅଛୁ ଏବଂ ସେଠାରେ କିଛି ଚାଷୀଙ୍କ ସହିତ କିଛି ଆଲୋଚନା କରିବା। ଚାଷୀମାନେ କ'ଣ କହୁଛନ୍ତି ଆଉ କେତେ ଭୟଭୀତ ଅଛନ୍ତି? ଆଜ୍ଞା କ'ଣ ଶୁଣୁଛନ୍ତି, କେତେ ଭୟଭୀତ ଅଛନ୍ତି? ଆଜ୍ଞା ଆମର ପୌରାମାନେ ଏ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ବହୁତ ଫସଲ ସବୁ ନଷ୍ଟ ହୋଇଯାଇଛି, ଆଉ ବାକି ଯାହା ଯେତେ ଅଛି ସେତିକ ଆମେ କେତେ କାଟାକାଟି କରିଦେଇଛୁ। ଆଉ ଆମର କୃଷି ଅଧିକାରୀ ଆଉ ଅନ୍ୟାନ୍ୟ ଅଫିସର, ଆମର ଗଙ୍ଗାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆଉ ବହୁତ ଚାଷୀ ଏଠାରେ ଗଙ୍ଗାପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ରୁଣ୍ଡ ହେଇକି ଆମେ ସବୁ ସଚେତନତା ଆମକୁ ଦେଇଛନ୍ତି। ଆଉ ଯେତିକ କଟା ଧାନ କେତେ ଭୟ ଲାଗୁଛି ଆପଣଙ୍କୁ ଯେଉଁ ବାତ୍ୟା ବର୍ଷା ହେବ ବୋଲି କେମିତି କ'ଣ ଜାଣୁଛନ୍ତି? ଆଜ୍ଞା ଆମକୁ ବହୁତ ଭୟ ଲାଗୁଛି, କାହିଁକି ଯାହା ତ ନଷ୍ଟ ହେଇଯାଇଛି ହେଇଯାଇଛି, ଆଉ ଅବଶିଷ୍ଟ ଯାହା ଥିଲା ସେତିକି ଆଣିକି ଆମେ ଚଳପ୍ରଚଳ ହେଇଥାନ୍ତୁ, ତାହା ବି ଯିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ଯେ କହୁଛନ୍ତି ଚଳିତ ବର୍ଷ ଯେଉଁ ଚାଷ ଜମି ବହୁତ ଧାର କରଜ କରି ଆଣିଥିଲା ଚାଷୀ, ବର୍ତ୍ତମାନ ଚଳିତ ବର୍ଷ ଚାଷ ଫସଲ କ୍ଷତି ହୋଇଥିଲେ ମଧ୍ୟ ବଳକା ଧାନକୁ କାଟିବା ଆଣିବା ପାଇଁ ଯେଉଁ ବ୍ୟସ୍ତ ରହିଛି, ତେବେ ଏ ଚାଷୀଙ୍କୁ ସଚେତନତା କରିବା ପାଇଁ କୃଷି ବିଭାଗ ପକ୍ଷରୁ ଏକ ଟିମ୍ ଗାଁରେ ପହଞ୍ଚୁଛନ୍ତି ଏବଂ ମାଇକ୍ ଦ୍ୱାରା ସେମାନଙ୍କୁ ସଚେତନତା ବାର୍ତ୍ତା ରଖୁଛନ୍ତି। ସାର୍ କ'ଣ କହିବେ, ଆଜି ଆପଣ ଗାଁରେ ପହଞ୍ଚୁଛନ୍ତି, ଚାଷୀମାନଙ୍କୁ କ'ଣ ବାର୍ତ୍ତା ପହଞ୍ଚୁଛନ୍ତି? ଆମର ସର୍ବପ୍ରଥମ ପଦକ୍ଷେପ ରହୁଛି ଯେ ଚାଷୀ ଭାଇମାନଙ୍କ ବିଲରେ ଯେଉଁ ଶସ୍ୟଜାତୀୟ ଫସଲ ଧାନ କିମ୍ବା ତାଙ୍କ ଯାହା ପନିପରିବା ଫସଲ ଅଛି ସେଇଟା ଯେମିତି ଆଗାମୀ ଯେଉଁ 5 ବର୍ଷରେ ବର୍ଷା ଆସୁଛି ଅଦିନିଆ ବର୍ଷା, ତା ପ୍ରଭାବରେ ଯେମିତି ନଷ୍ଟ ନ ହେଉ ସେଥିପାଇଁ ଆମେ ଗାଁ ଗାଁ ବୁଲି ଚାଷୀମାନଙ୍କ ସତର୍କତା ସଚେତନତା କରୁଛୁ। ଏଥିପାଇଁ ପ୍ରଥମ ହେଉଛି ଯେଉଁ ଆମେ ସମସ୍ତଙ୍କୁ ମେସେଜ୍ ଦେଉଛୁ, ବାର୍ତ୍ତା ଦେଉଛୁ ଯେ ଯେଉଁ ଧାନ ଗୁଡ଼ାକ ନ କାଟିଛନ୍ତି ସେଇଟା ଆଉ କାଟିବେନି, ଏଇଟା 2-3 ଦିନ ପାଇଁ ସ୍ଥଗିତ ରଖନ୍ତୁ, ବର୍ଷା ପରେ କାଟିବା। ଏବଂ କିଛି ଚାଷୀ ଆମେ ଏଠି ଦେଖିଲୁ ଯେ ଧାନ କାଟି ଦେଇଛନ୍ତି ଏବଂ ବିଲରେ ପଡ଼ିଛି, ସେଇ ଧାନ ବିଲକୁ ସେଇ ଧାନ ଗୁଡ଼ାକୁ ସେମାନେ ଯଥାଶୀଘ୍ର ଖଳାକୁ ନେଇ ଆସିବା ପାଇଁ ଆମେ ବାର୍ତ୍ତା ଦେଉଛୁ ଏବଂ ତାକୁ ପଲିଥିନ୍ ଘୋଡ଼େଇକି ତାକୁ ଜାଗ୍ରତର ସହିତ ରଖନ୍ତୁ, ଯାହାଫଳରେ କି ବର୍ଷାରୁ କିଛି କ୍ଷତି ହୋଇପାରି ନହେବା ପାଇଁକି ଆମେ ତାଙ୍କୁ ଆମେ ତାଙ୍କୁ ସଜେସନ୍ ବା ପ୍ରସ୍ତାବ ଦେଉଛୁ। ଏବଂ ବାକି ରହିଲା ଯେଉଁ ପନିପରିବା ତଳି ସବୁ ପକାଇଛନ୍ତି ତାକୁ ବି କେମିତି ପଲିଥିନ୍ ପକାଇକି ତାକୁ ବର୍ଷା ଦାଉରୁ ପ୍ରୋଟେକ୍ସନ୍ କରିବେ ସେଥିପାଇଁ ଟିକେ ସଚେତନତା କରୁଛୁ। ନିଶ୍ଚିତ ଭାବେ ଯେ କହୁଥିଲେ କେବଳ ଧାନ ଫସଲ ନାହିଁ, ରବି ଫସଲ ମଧ୍ୟ ଚାଷୀମାନଙ୍କୁ ସଚେତନତା କରୁଛନ୍ତି ଏବଂ ଚାଷୀଙ୍କୁ ଗୋଟେ ନିବେଦନ ରଖୁଛନ୍ତି ଯେ ବର୍ତ୍ତମାନ ଯେଉଁ ଆଗାମୀ 5-6 ତାରିଖ ଯେଉଁ ବର୍ଷା ରହିଅଛି ଏବଂ ଚାଷୀଙ୍କୁ କହିଛନ୍ତି ଯେ ଏ କଟାଯାଇଥିବା ଧାନକୁ ଢେପକୁ ଆଣନ୍ତୁ ଏବଂ ବର୍ଷା ଦାଉରୁ ବାତ୍ୟା ଦାଉରୁ ରକ୍ଷା ପାଆନ୍ତୁ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।